କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବାଙ୍କେଲ ଗାଁ ଇନ ହେଇଥିବା ଡ୍ରାଗନ ଫଲ ଲୋକଙ୍କର ମନମୋହୁଛେ। ବୈଷ୍ଣବ ଚରଣ ସାହୁ ନାଁ ଜଣେ ବ୍ୟକ୍ତି ଡ୍ରାଗନ ଫଲର ଚାଷ କରୁଛନ୍। ବୈଷ୍ଣବ ଜଣେ ଚାଷୀ ହେଇଥିବାର ବେଳକେ ଆଗରୁ ନିଜ ଜମିରେ ଭିନ୍ ଭିନ୍ ପ୍ରକାର ପରିବା ଚାଷ କରୁଥିଲେ, ହେଲେ କିଛି ଅଲଗା କରବାର ଚେଷ୍ଟାରେ ସେ 2016-2018 ତକ ଦ୍ୱାରିକାନେ ରହିକିନା ଡ୍ରାଗନ ଫଲ ଚାଷର ଟ୍ରେନିଂ ନେଇଥିଲେ। ପରେ 2018 ସେନୁ ଚାରା ଆଣିକିନା ତାଙ୍କର ଚାଷ ଜମିନେ ଚାଷ ମୂଲ କଲେ। ମାତ୍ର 6 ମାସ ଭିତରେ ସେ ଚାଷନେ ସଫଲ ହେଇଛନ୍। ତାଙ୍କର କହିବା ହିସାବେ ଗୋଟେ ଗଛେ 20-30 ଫଲ ହେଉଛେ। ଆମେ ତ ଆଗରୁ ଅନେକ ପନିପରିବା ଚାଷ କରୁଥିଲି, ଆଉ କେମିତି କରି ମୁଁ ଦିନେ ଭାବିଥିଲି ଯେ ଟିକେ ମାନେ ନୂଆ ଆକାରରେ ଭଲ ଚାଷଟେ କେମିତି କରିବି, ଲୋକ ବି କେମିତି ଶିଖିବେ, ଆଉ ଭଲ ଭାବରେ ଲୋକ ଚାକିରି କରିବ, ଖାଲି ଉନ୍ନତି କରୁଛନ୍ତି। ମୁଁ ମୋର ଇଚ୍ଛାରେ ଚାଷ କରି ଉନ୍ନତି କରିବି ସେଇ ଇଚ୍ଛା ଥିଲା। କିନ୍ତୁ ଧୀରେ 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 ମୁଁ ଯାଇଥିଲି ଧାମ ଦୁନ୍ଦା ଆମର ଦ୍ୱାରିକା ଯାଇଥିଲା, ସେଠି ଦେଖିଲି ଡ୍ରାଗନ ଫଲ, ତାପରେ ବହୁତ ଭଲ ଲାଗିଲା। ଚାଷଟା ବହୁତ ଭଲ ଜିନିଷ, ଆଉ ବହୁତ ପ୍ରୋଟିନ ଜିନିଷ। ସେ ଜାଣିଲା ପରେ ମୋର ଇଚ୍ଛା ହେଲା କେମିତି କରିବି, ସେଠି ଗୋଟେ ଅନର ପାଖରେ କଥା କରତେ ହେଇ ରହିଲି, ସେଟା 2.5 ବର୍ଷ ରହିଲି। ରହିକି ସେଇଠୁ ଚାରା ଆଣିକି ଆସିଲି ଓଡ଼ିଶା ଲଗାଇଲି, ଆଉ ବହୁତ ସୁନ୍ଦର ଭାବେ ଚାଷଟା ସକ୍ସେସ ହେଇଛି। ମୁଁ ତ ବିକିବା ପାଇଁ ମୋର ମାନେ ବହୁତ ଚିନ୍ତା ଥିଲା, ଯେତେବେଳେ ବିଶେଷ କରି ଅଗଷ୍ଟ ଗୋଟେ ଆସିଲା ସେ ସମୟରେ ଲୋକ ପ୍ରଚାର ହଉ, ଏମିତି ପ୍ରଚାର ହେଲା ଯେ ଲୋକ ବହୁତ ଆସିଲେ, ଆସିକି ବହୁତ ଖୁସି ହେଲେ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛନ୍ତି, ଆଉ ଏଠି ହିଁ ମୋର ଫଲ ସବୁ ସରିଯାଉଛି। ଲୋକମାନେ ଭିଲ ଇ ଫଲକେ ବହୁତ ପସନ୍ଦ କରୁଛନ୍। ଦୂରେ ରହୁଥିବା ଲୋକମାନେ ଇ ଫଲ ଘିନ୍ବା ଲାଗି ଇନକେ ଆସୁଛନ୍। ଇ ଫଲ ନେ ଔଷଧୀୟ ଆର୍ ପ୍ରୋଟିନ୍ ଥିବା ଲାଗି ବହୁତ ବିକ୍ରି ହେଉଛେ। ଏଟା ଡ୍ରାଗନ ଚାଷ ଏଠି ଆମର ବାଙ୍କେଲରେ, ଆମର ରାମପୁରର ଗୋଟେ ପାଖ ଗାଁରେ ହେଉଛି। ଏ ଫଳଟା ଖାଇବା ପାଇଁ ଭଲ ଲାଗୁଛି, ତ ଏଇଟା 3-4 ବର୍ଷ ହେଲା ଏଠାରେ ଚାଷ ହେଉଛି। ଖାଇବା ପାଇଁ ଭଲ, ଆଉ ପ୍ରୋଟିନ୍ ଫ୍ରୋଟିନ୍ ମଧ୍ୟ ଏଠାରେ ଅଛି। ଏଠାରେ ଆମ ପାଖ ଅଞ୍ଚଳ ତଥା ଓଡ଼ିଶାର କୋଣ ଅନୁକୋଣରୁ ଏ ଜାଗାକୁ ଡ୍ରାଗନ ଫଳ କିଣିବା ପାଇଁ ଲୋକମାନେ ଆସନ୍ତି। ପ୍ରାୟତଃ ଆମେ ଏ ଜାଗାକୁ ଡ୍ରାଗନ ପାଇଁ ହିଁ ଆସୁ। କଳାହାଣ୍ଡି ଜିଲ୍ଲା ସବୁବେଳେ ଚାଷ ଲାଗି ଅନ୍ୟ ଜିଲ୍ଲା ଆଗେ ଉଦାହରଣ ପାଲଟିଥିସି। ଭିନ୍ ଭିନ୍ ପ୍ରକାରର ଚାଷ ଇନ ହେସି, ଆର୍ ଇ ନାଁ କେ ଆହୁରି ଆଗକେ ବଢ଼େଇଛନ୍ ବୈଷ୍ଣବ। କଳାହାଣ୍ଡି ନର୍ଲାନୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।